ଏଗୁଡ଼ା ସବୁ ଛୋଟ ଛୁଆ ଭଳିଆ ବାଚାଳ ଆମେ କଥାବାର୍ତ୍ତା କ'ଣ ଯଦି କିଏ ବାଚାଚା କଲା ଯଦି କ'ଣ କଲା ବି କଥା ମାନେ ରଡ୍ ଧରିକି ଆଜ୍ଞା ଗାଡ଼ି ଭାଙ୍ଗି ବାଡ଼ି ମାରିଦେବେ ଏ ବିଜୁ ଜନତା ଦଳ ଶିକ୍ଷା ଦେଉଛି ବଳ ନିର୍ବିଶେଷରେ ଯେତେବେଳେ ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଉଛି ସେତେବେଳେ ସେ ନିହାତି ତାଙ୍କର ସମ୍ବେଦନଶୀଳ ବାର୍ତ୍ତା ଦେବା କଥା ସେ ବାର୍ତ୍ତା ନ ଦେଇ ଯାଜପୁର ଜଣେ ବିଧାୟିକା ହେଇ ଜଣେ 25 ବର୍ଷର ଜଣେ ନେତ୍ରୀ ହିସାବରେ ଯେଉଁ କଥା କହୁଛି ଏଇଟା ଲଜ୍ଜାଜନକ ହାସ୍ୟସ୍ପଦ କଥା। ଯେଉଁ ରାସ୍ତା ଯାଉଥିଲେ ଆଜ୍ଞା ଯାଜପୁରକୁ ଯିବା ପାଇଁ ସେ ଗୋଟିଏ ରାସ୍ତା, ଯଦି ଆଉ କିଛି ରାସ୍ତା ଥିଲା ତାହେଲେ ମୁଁ ଭାବୁଛି ସିଏ ତାଙ୍କର କାହାକୁ ଆଡ଼ଭାଇଜର ପଠେଇକି ମୋତେ ଜଣାନ୍ତୁ ମୁଁ କେଉଁ ରାସ୍ତାରେ ଯିବି ନ ଯିବି। ନମସ୍କାର, ପ୍ରଥମେ ତ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି ଜଣେ ଲୋକ ପ୍ରତିନିଧି ହିସାବରେ କି ଗୋଟେ ସାଧାରଣ ଜନତାଟେ ହେଉ, ଯେତେବେଳେ ଗୋଟେ ଅଫିସ୍କୁ ଯାଏ ସେ କଲେକ୍ଟର ଅଫିସ୍ ହେଉ DDM ଅଫିସ୍ ରାତି 7:30 ସାଢ଼େ 6 ଯାଏଁ ଖୋଲାରେ ନା ନାହିଁ ମାନ୍ୟବର ବିଧାୟକ ଜାଣିବା ଦରକାର। ସେ ବି 50 ଥର ସେ ମିଟିଂ ଆଟେଣ୍ଡ କରିଛନ୍ତି, ରାତି 6, 7, 8, 9 ଯାଏଁ ଅଫିସ୍ ବି ଖୋଲା ରୁହେ ଏବଂ ତାଙ୍କର ଯେତେ ଡାଉଟ୍ ଅଛି ସେ ପଚାରିକି ବୁଝିଦିଅନ୍ତୁ। ଏବଂ ମୁଁ ତତ୍ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବଡ଼ ଲଜ୍ଜାର କଥା, ବଡ଼ ହୀନ କଥା, ଯେତେବେଳେ ଜଣେ ଲୋକ ପ୍ରତିନିଧି ଯେତେବେଳେ ମାଡ଼ ଖାଉଛନ୍ତି ଲୋକ ତାକୁ ଆସି ହିଂସ୍ର ହେଇକି ତାଙ୍କର ବାଡ଼ଉଛନ୍ତି, ସେତେବେଳେ ସମ୍ବେଦନଶୀଳ ବାର୍ତ୍ତା ଦେବା କଥା ନ ଦେଇକି ଜଣେ ଓଲଟା ପଲଟା କଥା କହୁଛନ୍ତି, ଏଇଟା ଗୋଟେ ଲଜ୍ଜାର କଥା। ଯେତେବେଳେ ଦଳ ବଳ ନିର୍ବିଶେଷରେ ଯେତେବେଳେ ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଉଛି ସେତେବେଳେ ସେ ନିହାତି ତାଙ୍କର ସମ୍ବେଦନଶୀଳ ବାର୍ତ୍ତା ଦେବା କଥା। ସେ ବାର୍ତ୍ତା ନ ଦେଇ ଯାଜପୁର ଜଣେ ବିଧାୟିକା ହେଇ ଜଣେ 25 ବର୍ଷର ଜଣେ ନେତ୍ରୀ ହିସାବରେ ଯେଉଁ କଥା କହୁଛି ଏଇଟା ଲଜ୍ଜାଜନକ ହାସ୍ୟସ୍ପଦ କଥା। ମୁଁ ଧନ୍ୟବାଦ ଦେବି ଯାଜପୁରର ବିଧାୟିକା ସୁଜାତା ଭଉଣୀ ସୁଜାତା ମ୍ୟାଡ଼ାମଙ୍କୁ, ଯେ ଯାହା ହେଉ ସେ ତାଙ୍କର ସମ୍ବେଦନଶୀଳ ଦେଲେ, ତାଙ୍କର ଜଣାଇଲେ, ଦୁଃଖ ପ୍ରକାଶ କଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ମୁଁ ଗଣତନ୍ତ୍ରରେ ଗୋଟିଏ କଥା କହିବି, ଯେତେବେଳେ ଗୋଟେ ଲୋକ ପ୍ରତିନିଧି ହେଉ ସାଧାରଣ ଜନତାଟେ ହେଉ ଯେତେବେଳେ ରାସ୍ତାରେ ଯାଉଥିବ ତାଙ୍କ ଉପରେ କିଛି ଏମିତି ଆକ୍ରୋଶ ଭାବରେ ଯେତେବେଳେ ମାଡ଼ ମରାଯାଏ ସବୁ ଜିନିଷ କରାଯାଏ, ସେଥିରେ ଆମେ ନିଶ୍ଚୟ ଆଇନର ଦ୍ୱାରସ୍ଥ ହୁଅନ୍ତି ଏବଂ ଆଇନ ଦ୍ୱାରସ୍ଥରେ ଆଇନ ତା ବାଟରେ ଠିକ୍ କାମ କରେ, ଆଇନ ତା ବାଟରେ ଠିକ୍ କାମ କରୁଛି। ତେଣୁ ମୁଁ ଏ କଥାକୁ ଯେଉଁ ବିଧାୟିକା କହିଲେ, ବିଞ୍ଜାରପୁରର ବିଧାୟିକା ପ୍ରମିଳା ମ୍ୟାଡ଼ାମ ଯେଉଁ କଥା କହିଲେ, ଏ କଥାକୁ ମୁଁ ନିନ୍ଦା ପ୍ରକାଶ କରୁଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣାଇଦେବାକୁ ଚାହୁଁଛି, ଯେଉଁ ରାସ୍ତା ଯାଉଥିଲେ ଆଜ୍ଞା ଯାଜପୁରକୁ ଯିବା ପାଇଁ ସେ ଗୋଟିଏ ରାସ୍ତା, ଯଦି ଆଉ କିଛି ରାସ୍ତା ଥିଲା ତାହେଲେ ମୁଁ ଭାବୁଛି ସିଏ ତାଙ୍କର କାହାକୁ ଆଡ଼ଭାଇଜର ପଠେଇକି ମୋତେ ଜଣାନ୍ତୁ ମୁଁ କେଉଁ ରାସ୍ତାରେ ଯିବି ନ ଯିବି। ଏବଂ ଦ୍ୱିତୀୟ କଥା ରହୁଛି, ଯେତେବେଳେ ମୁଁ ସେଇଠି ବସିଥିଲି, ଯେତେବେଳେ ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ, ସେଠି ମୁଁ ଯେତେବେଳେ ଯାଉଥିଲି ରାସ୍ତାରେ ଆଜ୍ଞା, ରୋଡ଼ ସେତେବେଳେ 300 ମିଟର ଲମ୍ବାରେ ଥିଲା, ମୋତେ ଦେଖିଲେ ଏବଂ ମୁଁ ଯାହା କହିଲି ବାରମ୍ବାର ମିଡ଼ିଆରେ ସେହି କଥା ତାଙ୍କ ନାଁ ଧରି, ତାଙ୍କ ନେତାଙ୍କ ନାଁ ଧରି ମୋତେ ଆଟାକ୍ କଲେ, ମୋତେ ବାଡ଼େଇଲେ, କିଛି ବି ହେଇଯାଉ ତାଙ୍କ କଥାରେ କିଛି ବି ହେଇଯାଉ, କ'ଣ ଯଦି କିଏ ବାଚାଚା କଲା ଯଦି କ'ଣ କଲା ବି କଥା ମାନେ ରଡ଼ ଧରିକି ଆଜ୍ଞା ଗାଡ଼ି ଭାଙ୍ଗି ବାଡ଼ି ମାରିଦେବେ, ଏ ବିଜୁ ଜନତା ଦଳ ଶିକ୍ଷା ଦେଉଛି। ଲଜ୍ଜା କହିବ ସେ ନେତ୍ରୀଙ୍କି, ଯାହା ହେଉ ସେ ଭାରସାମ୍ୟ ହରେଇ ବସିଲେଣି, ତେଣୁ ସାଧାରଣ ଜନତା ଜାଗି ଉଠିଲେଣି, ସାଧାରଣ ଜନତା ତାଙ୍କ ମତ ଦେଲେ, ସାଧାରଣ ଜନତାଙ୍କ ମତରେ ନେତା ହାରିଗଲେ ଏତେ କ୍ଷୀବ୍ର ହେବା ଆବଶ୍ୟକ ନାହିଁ। ତେଣୁ 25 ବର୍ଷ ହେଲା ଯେଉଁ ରାଜନୀତିରେ ସେମାନେ ଡୋମିନେଟିଂ ଆଟିଟ୍ୟୁଡ଼୍ରେ ଦବେଇ ଦବେଇ ରଖିଥିଲେ, ସେ ଜିନିଷ ଆଉ ଯେତେବେଳେ ହେଇପାରୁନି ସେମାନେ ହିଂସ୍ର ହେଇଯାଉଛନ୍ତି। ତେଣୁ ମୁଁ ସାରା ଯାଜପୁରବାସୀଙ୍କୁ ଗୋଟିଏ କଥା କହିବି, ଶାନ୍ତ ପରିବେଶରେ ଆମେ ସମସ୍ତେ ଯାଜପୁରରେ ମା' ବିରଜାଙ୍କ ମାଟିରେ ସବୁ କାର୍ଯ୍ୟ କରିଚାଲିବା, ଲୋକ ପ୍ରତିନିଧି ହିସାବରେ ଲୋକଙ୍କ କାର୍ଯ୍ୟ କରିଚାଲିବା। ତେଣୁ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବିଧାୟିକା ପିଞ୍ଜାରପୁରକୁ ଗୋଟିଏ କଥା କହିବି, ଆମେ ଦଳ ବଳ ନିର୍ବିଶେଷରେ ସମସ୍ତେ ଲୋକ ପ୍ରତିନିଧି, ଜଣେ ଲୋକ ପ୍ରତିନିଧି ଉପରେ ଯେତେବେଳେ ଏମିତି କାର୍ଯ୍ୟ ହେଉଛି ନିଶ୍ଚୟ ତାଙ୍କର ସମ୍ବେଦନଶୀଳ ମୁଁ ଆଶା ରଖୁଥିଲି, ଏଭଳିଆ କାର୍ଯ୍ୟକୁ ମୁଁ ତୀବ୍ର ନିନ୍ଦା କରୁଛି। ଯାହା ହଉ ବହୁତ ବହୁତ ଧନ୍ୟବାଦ ଦେବି, ସେ କେତେବେଳେ ଦେଖିଲେ 200 ଲୋକ ଆସିଲେ ଆଜ୍ଞା, ମାଡ଼ ଖାଇଗଲେ କେତେ ଲୋକ ଥିଲେ ସେ ତାହେଲେ ସେତେବେଳେ ଗଣିପାରିଲେନି, ମୁଁ ଯେତେବେଳେ ଘରୁ ବାହାରିଲି ସେ ଜିନିଷ ଗଣିପାରିଲେନି, 200 ଲୋକ କେତେବେଳେ ଆଜ୍ଞା ଆସିଲେ, ମୋତେ ଯେତେବେଳେ ବାଡ଼ଉଥିଲେ କେତେ ଲୋକ ଥିଲେ ସେଇଟା ଦେଖିପାରିଲେନି। ବା କହୁଛି ବାରମ୍ବାର ନିନ୍ଦିଆର କଥା ଆଜ୍ଞା, ଯେତେବେଳେ ମାଡ଼ ଖାଇଲି ସାଧାରଣ ପବ୍ଲିକ ଆସିଲେ ଛିଡ଼ା ହେଲେ, ତାଙ୍କୁ 200 ଲୋକ ଆସିଲେ କି 2000 ଲୋକ ଆସିଲେ ସେତେବେଳେ ଜାଣିପାରିଲେ, ତା ପୂର୍ବରୁ ଥିଲେ ପରେ ଥିଲେ, ନିଶ୍ଚୟ ସ୍ୱାଭାବିକ କଥା। ଯେତେବେଳେ ମୁଁ ଲୋକଙ୍କ ଦ୍ୱାରା ମାଡ଼ ଖାଉଥାଏ, ମୋ ଗାଡ଼ି ମାଡ଼ ହେଉଥାଏ, ଲୋକ ମାଡ଼ି ଆସିଲେ, ଲୋକ ବଞ୍ଚାଇବା ପାଇଁ ପାଖରୁ 200 ଲୋକ କି 300 ଲୋକ କି 100 ଲୋକ ଆସିଲେ, ମୁଁ ବି ଜାଣିନି ଆଜ୍ଞା ଲୋକ ଆସିକି ସେ ଛିଡ଼ା ହେଲେ, ଏଇଟା ଗୋଟେ ହାସ୍ୟସ୍ପଦ କଥା। ଲୋକ ପ୍ରତି ମାଡ଼ ଖାଉଛନ୍ତି, ମାଡ଼ ଖାଇଲା ବେଳେ ଲୋକ ଆସିକି ଛିଡ଼ା ହେଲେ, ତ 200 ଲୋକ ମୁଁ ଧରିକି ଆସିଲେ ଆଜ୍ଞା, ଏଇଟା କ'ଣ ସିଏ ଆଗରୁ ଯୁଆଡ଼େ ଯାଇଛନ୍ତି ଦେଖିଛି ମୁଁ କେବେ 200 ଲୋକ ଧରିକି ଆସେ ନା 200 ଲୋକ ଧରି ଆସିଲେ, ଏଇଟାକୁ କଥାଟାକୁ ଅଲଗା ଆଡ଼େ ମୋଡ଼ ଦେଇ ଗୋଟେ ରୋଚକ ପରିସ୍ଥିତି କରୁଛନ୍ତି କିଛି ମାଇଲେଜ୍ ନେବା ପାଇଁ, ଯେଉଁଟା ସତ୍ୟ କେବେ ଛୁପି ରହିବନି। ତେଣୁ ସାଧାରଣ ଜନତା ତା'ର ଜବାବ ଦେଇଛନ୍ତି, ସାଧାରଣ ଜନତା ତା'ର ଜବାବ ଦେବେ, ଏବଂ ମୋର ବିରଜା ପ୍ରକଳ୍ପ ସେ ଯେଉଁ ଆପଣଙ୍କର ହାଟ, ତା'ପରେ ମୋର କୌଣସି ମନ୍ତବ୍ୟ ନାହିଁ। ମୁଁ ଆଗରୁ ଆପଣମାନେ ଦେଖିଥିବେ ମୁଁ କେବେ କୌଣସି ମନ୍ତବ୍ୟ ନ୍ୟୁଜ୍ ମିଡ଼ିଆ ଦେଇନଥିଲି, ଯାଜପୁରର ତାଙ୍କ ମନ୍ତବ୍ୟ ସେ ତାଙ୍କ କାର୍ଯ୍ୟରେ ଚାଲୁ, ସେ କାର୍ଯ୍ୟ ମୁଁ ଜାଣିସାରିଲା ପରେ ଯେତେବେଳେ ମୁଁ ବୁଝିଲି, ସେତେବେଳେ
विरजा प्रकल्प को भारतीय जनता पार्टी हिसाब से समस्ते कहते से प्रकल्प जहाँ चली आहरी भल भाव दरकार भारतीय जनता पार्टी सरकार आहरी भल भाव से प्रकल्प कर प्रकल्प बंद पर जड़े भी ताको अपोज करना हाट जो कथा कहले से हाट चाषी मैंने जो चाहिए से हाट हम से ये कहीं तो तत्पर होे कहीं तो गुंडामी करते देखि विगत काली पहरदिन जो हाटर पशि जो गुंडागर्दी कर बाड़ाबाड़ी कर फोपाड़े और से ही लोक को आज डरे धमके पुणी एफआईआर देते एफआईआर हटे ये सब तो कहानी हूँ आप देख पार्थे ये मोर किसी कहार किसी आवश्यक ना आपण मैंने देखी पार्थे जो लोक केस दे पुणी बुझे बाजे धरे गुंडागर्दी से लोक थरुच पुणे से ये सब विजु जनता दल कार्य एमती सब कार्य करती तेनाली सीधा प्रश्न करोटा साढ़े छाइला छा बाजी तीस मिनट सतटा चालीस ही ना छा बाजी तीस मिनट पर आटाक करते तेनाली छा बाजी तीस मिनट रात आठटा नौटा आगे गाँव कलेक्टर अफिस् खोल जाए डीडीएम अफिस् खोल जाए तेणु समस्ते ऑफिसर राति सतटा आठटा नौटा आपण मैंने जो सांबादिक अच्छे देखी सेक्रेटरी टू नहीं कलेक्टर ऑफिस राति सतटा आठटा नौटा खोल रहे तो तांकर जे एते डाउट होची से डीडीएम को पचारि पारंती बुझी पारंती कौन पाई जाइथिली एवं आपण प्रमिला मैडम पचारिबे से कौन चारिटा बेल घर सोई पड़ती ना पांचटा बेल सोई पड़ती ना छटा बेल ऑफिस की जाई नांती ना सतटा बेल थर्ड फ्लोर बसी नांती ना नौटा बेल सेक्रेटरी ऑफिस बसी नांती ना दसटा बेल विभाग सचिव ऑफिस बसी नांती एरा सब छोट छुआ बाचाला में कथबार्ता तेणु मुझ भावुची प्रतिनिधित्व हिसाब से जन प्रतिनिधि की साय करमी शांतिपूर्ण भाव में जाजपुर कम कैपर आलोचना कले भल हम ये जो जिनस को खोली ताड़ी ये कले लोक देखुं लोक पाखे निंदन घटना जो मो गाड़ी जो माड़ है गाड़ी जो काच भांगी गाड़ी आग काच फाटी पछ काट भाई गाड़ी जो पथर माड़ी से शून्य रूप भगवान कुआ पथर पकईदे लज्जा लगुच ये कथ शुणापी आज्ञा मो स्क्रापटा मो गाड़ी में कतटा रखुच्छी कौटी ओल्ला पुणी काढ़ पकई भिडियो करी प्रमिला मैडम को पठे था मैं कहूँ लज्जा कथा एभलिया निंदन कथ के आलोचना करें तीस तीस वर्ष विधायक और लाज लगुच आम जड़े नूतन भाव में प्रतिनिधि आसमुक से सपोर्ट करा कथा केमी कम कर विरोधी का आचरण ये गुंडागर्दी करा विरोधी आचरण रहा कथा केमी आमको आहरी संवेदनशील दे आगे केमी कार्य करा जाजपुर निरवता केमी रखा ए गुंडागर्दी बंद कर जिनस नक मुझ स्क्राप पिंधी मुझ कौन कली से केतल कौट जा क्या सहित मो फैमिली फ्रेंड में बस कौट मुझे कौ ग्लास धरली यू कार्य करे लोक प्रतिनिधि हो लोक कार्य कर ये जिनस पर्सनाल लाइफ में कौन कली मुझ स्क्राप पिंधी मुझ कौ चपल पिंधी मुझ कौ जोता पिंधी आज्ञा यू सब निंदन घटना ये सारा ओडा देखुं जिन प्रश्न जो प्रश्न पचार उत्तर देवी किला ठेगा आज्ञा मत किए पिटिला आप देखिपारे भिडियो किला ठेगा मो गाड़ी भिडियो देखी पारिना लज्जा लगुच प्रश्नर उत्तर देवाई किला ठेगा आज्ञा मो गाड़ी माड़ खाइली मोड़ खाइली संवेदनशील बार्ता दवा अपेक्षा ये जिनस कौन किला ठेगा किए रखी से प्रथम कथा ला टायर जाली रोड पर कौ संविधान अच्छे आप टायर जाली आप रोड स्ट्राइक करेंगे आंबुलांस गदा गदा जाऊँगे रोड स्ट्राइक अच्छा लोक हईराण होती कुआ खिया जाएंगे आगे लंबी जाइए पचीस किलोमीटर आगे रोड जमी जाइए किए परमिशन आगे देता गुंडागर्दी किए आरंभ कर फटोर पर देखा जो फटो जुव विजु जनता दल रुव सभापति से सब थे सरपंच थे जो बाड़े जो रोड स्ट्राइक करते निजे कहते आज्ञा आम कौ विरजा प्रकल्प आम स्ट्राइक करूँ किए से अनुमति देते आज टायर जल्दी स्ट्राइक कर गोटे लज्जा कथा निजे निजे धरा पड़ते एक द्वितीय रही आज्ञा आपण किए सांधानिक प्रणय किए अधिकार दे लोकों पर आटाक कर पथर पक मारिदेपर से आता कहते जाजपुर पूर्वतन विधायक